ଷଷ୍ଠ ଶ୍ରେଣୀର ପ୍ରଥମ ସଂସ୍କରଣ ଗଣିତ ପ୍ରକାଶକୁ ତୁମମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଏବଂ ଆରମ୍ଭର ପ୍ରକାଶ ଗୋଟିଏ ହଉଛି ମୁଖ୍ୟ କଥା ହଉଛି ଆରମ୍ଭ କରିବା ଏବଂ ଆରମ୍ଭ କରିବା ପ୍ରକାଶ ଯୋଗ୍ୟ ମୁଖ୍ୟ କଥା ହଉଛି ନୂଆ ପାଟର୍ନ, ନୂଆ ବୁକ୍। ତେଣୁକରି ପିଲାମାନେ ଦୟାକରି ଟିକେ ପରଖିକି ପଢିବ ହେଲା ଏବଂ ପରଖିକି ଧ୍ୟାନ ଦେବ। ମୁଁ ଯେତେ ବିସ୍ତାର ରୂପେ ପଢିଲେ ବି ଶେଷରେ ଏହାକୁ କନସାଇଜ କରିବା, ଛୋଟିଆ କରିବି। ମୁଖ୍ୟ ଜିନିଷ ଗୁଡାକ, ମୁଖ୍ୟ ପାଠ ଗୁଡାକ ଗୋଟିଏ ପେଜରେ ଆଣିବି ଏବଂ ତମକୁ ତାର ସାରାଂଶ ବତେଇବି ହେଲା। ଇଏ ହଉଛି 2024ର ସଂସ୍କରଣ ହେଲା। ଏସବୁ ପ୍ରସ୍ତାବ ଦିଆଯାଇଛି କଣ ପାଇଁ ଏ ବହିର କାମ କଣ, ସବୁ ସମୟ ସୂଚନା ଦିଆଯାଇଛି। ଏଟା ଟିକେ କେତେ ସମୟ ପାଇଲେ ପଢିବ। ସେଟା ସବଜେକ୍ଟ ଅଛି, ଆମର ସମୟ ନଷ୍ଟ ନ କରିବେ, ସେଟା ସବଜେକ୍ଟ ପାଖକୁ ଯାଉଛି। ଏ ହଉଛି ବଙ୍ଗୀୟ ଉତ୍କଳ ଜନ୍ମ ଆମ ଓଡ଼ିଶାର ମୁଖ୍ୟ ଆନ୍ଥେମ୍ସ ହେଲା। ଏମିତି ହେଇକି 1, 2, 3, 4, 5, 6, 7 ହେଲା। 7ଟି ଷ୍ଟାଣ୍ଡାର୍ଡ ଅଛି ବା 7ଟି ପଦରେ ଅଛି, ଯାହାକି ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା। ବିଷୟବସ୍ତୁ ବା ବିଶେଷଟିକୁ ଆସିବା। ପ୍ରଥମ ଅଧ୍ୟାୟରେ ଆମେ କଣ ଦିଆଯାଇଛି? ଗଣିତରେ ସଂରଚନା କରିବା ହେଲା। ସଂରଚନା ମାନେ ଗଣିତ କେଉଁଥିରୁ ଉଦ୍ଧୃତ, ଗଣିତ କାହା କାହାକୁ ନେଇକି ଗଣିତର ପରିଚାଳନା ହେଇଛି, ଗଣିତ ଆମ ଦୈନନ୍ଦିନ ଜୀବନରେ କିପରି ସହାୟକ ହେଉଛି, ସେଇ ସବୁ ଜିନିଷ ଗୁଡାକ ଏଇସବୁ ବିଷୟରେ କିଛି ସମୟ ମାତ୍ରାରେ ଦେଇଛି, କିନ୍ତୁ ସମୟ ପାଇଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡା ଦେଇଛି। ତେଣୁକରି ଧ୍ୟାନ ଦେଇ ଆଗକୁ ପାଠ ଗୁଡ଼ିକ ଦେଖିବା ହେଲା। ଇଏ ହଉଛି ଗଣିତ ହେଲେ ବି ଆମେ ଏଇଟା ହଉଛି ପାର୍ଲାମେଣ୍ଟ ହେଲା। এটা হচ্ছে ପାର୍ଲାମେଣ୍ଟର ଚିତ୍ର। এই ପାର୍ଲାମେଣ୍ଟ ଭିତରେ ଯାହା ବି ସବୁ ଡିସ୍କସନ କରାଯାଉଛି, ଆମ ଭାରତ ଯୋଉ ଅଛି, ଆମ ଦେଶ ହଉଛି ଭାରତ ହେଲା। ଦେଶ ହଉଛି ଭାରତ। ଏ ଦେଶ ଭାରତର 70ଟି ରାଜ୍ୟରେ ଯାହା ବି ପ୍ରଣୟନ ହଉଛି, ଆଇନ ସବୁ ପ୍ରଣୟନ ହଉଛି, এই ସବୁ ଡିସ୍କସନ ଏଠି ହେଲା ପରେ ଆଇନ ସମ୍ବିଧାନ ପ୍ରଣୟନ କରାଯାଉଛି। ଭାରତର ସମ୍ବିଧାନରେ କଣ କଣ ମୁଖ୍ୟ ପ୍ରସ୍ତାବ ଅଛି, ଏଇସବୁ ଗୁଡ଼ିକ ଆଲୋଚନା କରାଯାଇଛି। ତଥାପି ଗୋଟିଏ ଉପଧାରା କରିକି ଏଟାକୁ ପଢିଦବା ଟିକେ। ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ ସଂକଳ୍ପ ନେଇ ଓ ଏହାର ନାଗରିକକୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତ ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବା ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭାତୃଭାବ ଉତ୍ସାହିତ କରିବାକୁ ପଡିବ ବା ଉଚିତ। ଏହା 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ ସମ୍ବିଧାନରେ ପ୍ରଣୟନ ହୋଇଥିଲା। ଏତଦ୍ୱାରା ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରାଉଛୁ ଏବଂ ଆମେ ନିଜକୁ ଏଇଥିପାଇଁ, ଏଇସବୁ କାର୍ଯ୍ୟ ପାଇଁ ନିଜକୁ ଅର୍ପଣ କରୁଛୁ ହେଲା। ଯିବା ଗଣିତର ସଂରଚନା। ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ ଗଣିତର ସଂରଚନା। ଷଷ୍ଠ ଶ୍ରେଣୀ ଷଷ୍ଠ ଶ୍ରେଣୀ ପ୍ରଥମ ଅଧ୍ୟାୟ ହେଲା। ସେଇଠି କହିଛି ଗଣିତ କଣ, ପଢି ଦଉଛି, ବହୁତ ଫାଷ୍ଟ ପଢି ଦଉଛି, ତାପରେ ଏଟାକୁ ବୁଝେଇବେ ହେଲା। ସାଧାରଣ ଭାବରେ ସଂରଚନା ଗୁଡିକ ଖୋଜିବା ଏବଂ ସେଇ ସଂରଚନା ଗୁଡିକ କାହିଁକି ଏପରି ହୋଇଥାଏ ତାହାକୁ ବୁଝାଇବା। ସଂରଚନା ଗୁଡିକ ଯୋଗ୍ରାଫିରେ ପଢିବା ହେଲା। ଏହି ସବୁ ସଂରଚନା ପ୍ରକୃତିରେ ଆମ ଚାରିପାଖରେ ଦେଖାଯାଇଥାଏ, ଯେପରିକି ଘର, ବିଦ୍ୟାଳୟରେ ସୂର୍ଯ୍ୟ, ଚନ୍ଦ୍ର, ତାରାକୁ ମଧ୍ୟ ଦେଖାଯାଇଥାଏ। ଆମେ ଦେଖୁଥିବା ଓ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ବଜାରରୁ ଜିନିଷ କିଣିବା ବା ରୋଷେଇ କରିବାଠୁ ଆରମ୍ଭ କରିକି ଖେଳା ଖେଳି ବଲ୍ ଫିଙ୍ଗିବା ପର୍ଯ୍ୟନ୍ତ ତଥା ପାଣିପାଗ ଥିବା ସଂରଚନା, ସବୁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା ବେଳେ
ସଂରଚନା ଗୁଡିକ ଲକ୍ଷ୍ୟ କରିବା ହେଲା। ସଂରଚନା ଗୁଡିକ ଖୋଜିବା ସେଗୁଡିକ ବର୍ଣ୍ଣନା କରିବା ଏକ ମଜାଳିଆ ଓ ସୃଜନଶୀଳ କାର୍ଯ୍ୟ। ସୃଜନଶୀଳ ମାନେ ବହୁତ ଆତ୍ମୀୟ କାର୍ଯ୍ୟ। ଏହି କାରଣରୁ ଗଣିତଜ୍ଞ ମାନେ ଗଣିତକୁ ଉଭୟ କଳା ଓ ବିଜ୍ଞାନ ଭାବରେ ଅଭିହିତ କରିଥାନ୍ତି। ଅଭିହିତ ମାନେ ନିୟୋଜିତ ବାର ସେଇଟାକୁ ପ୍ରାଧାନ୍ୟ ଦେଇକି ଏଇସବୁ ବିଷୟକୁ ଗଣିତର ସଂରଚନାକୁ ବ୍ୟବହାର କରିକି କଳା ଓ ବିଜ୍ଞାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିକି ଆଗକୁ ବଢେଇ ପାରିଥାନ୍ତି। ଆଶା କରାଯାଉଛି ଯେ ଏହି ଶ୍ରେଣୀରେ ତୁମେ ଗାଣିତିକ ସଂରଚନା ଗୁଡିକୁ ଖୋଜି ବାହାର କରିବ ଏବଂ ସେଗୁଡିକ ବୁଝିବାରେ ଥିବା ସୃଜନଶୀଳ ଏବଂ କଳାତ୍ମକ ଧାରା ଗୁଡିକୁ ଲକ୍ଷ୍ୟ କରିବାକୁ ସୁଯୋଗ ପାଇବ ହେଲା। ଏହା ଧ୍ୟାନ ରଖିବା ଜରୁରୀ ଯେ ଗଣିତର ଲକ୍ଷ୍ୟ କେବଳ ସଂରଚନା ଗୁଡିକୁ ଚିହ୍ନିବା ନୁହେଁ, ବରଂ ସେଗୁଡିକ କାହିଁକି ଅଛି ତାକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ସଂରଚନା ଗୁଡିକ ଯେଉଁ ପରିସ୍ଥିତିରେ ବ୍ୟବହାର କରାଯାଏ ତାହାକୁ ବ୍ୟାପକ ସ୍ଥିତିରେ ସେଗୁଡିକ ପ୍ରୟୋଗ କରାଯାଇଥାଏ, ଯାହା ମାନବିକତାର ଆଗକୁ ବଢାଇବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ତାରା, ଗ୍ରହ, ସେମାନଙ୍କର ଉପଗ୍ରହ ଗୁଡିକର ଗତିବିଧି ତଥା ସଂରଚନା ଗୁଡିକ ବୁଝି ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର କରିବା। ମାଧ୍ୟାକର୍ଷଣ ତତ୍ତ୍ୱ, ମାଧ୍ୟାକର୍ଷଣ ହଉଛି ସପୋଜ ଆମର ଏଠି ପୃଥିବୀ ଅଛି, ଆମେ ଯେକୌଣସି ଗୋଟେ ଜିନିଷ ଉପରକୁ ଫୋପାଡ଼ି ଦେଲେ ସେ ପୁନର୍ବାର ତଳକୁ ପଳେଇ ଆସୁଛି। ଯୋଉ ପୁନର୍ବାର ତଳକୁ ପଳେଇ ଆସୁଛି, ଯୋଉ ଶକ୍ତି ବ୍ୟବହାର କରାଯାଏ ସେଇଟାକୁ କୁହନ୍ତି ମାଧ୍ୟାକର୍ଷଣ ଶକ୍ତି ହେଲା। ତତ୍ତ୍ୱ ଆବିଷ୍କାର କରିବାକୁ ମାନବ ସମାଜ ସକ୍ଷମ ହୋଇପାରିଛି, ଯାହା ଆମକୁ ମହାକାଶରେ ନିଜସ୍ୱ ଉପଗ୍ରହ ଉତ୍କ୍ଷେପଣ କରିବାରେ ଏବଂ ଚନ୍ଦ୍ର, ମଙ୍ଗଳ ଗ୍ରହକୁ ରକେଟ ପଠାଇବାରେ ସହାୟକ ହୋଇପାରୁଛି ହେଲା। ସେହିଭଳି ହଜାର ହଜାର ଉଦାହରଣ ଅଛି, ଯେପରି ଯେଉଁ ସଂରଚନା ଗୁଡିକୁ ବୁଝିବାରେ ଅନେକ ରୋଗର ଚିହ୍ନଟ ହୋଇପାରୁଛି ହେଲା। ବା ଷ୍ଟ୍ରକ୍ଚର, ସଂରଚନା ମାନେ ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚରାଲ ହେଲା, ଆରୋଗ୍ୟ ହେବାରେ ସାହାଯ୍ୟ କରିପାରୁଛି। ଆଶା ବୁଝିବା କଣ କହୁଛି ଏଠି, କହୁଛନ୍ତି ଯେ ତୁମେ ଏପରି ଏକ ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କର ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରୁଛି ହେଲା। ଗଣିତ କିପରି ମାନବିକତାକୁ ଆଗକୁ ବଢିବାରେ ସାହାଯ୍ୟ କରେ, ଅର୍ଥାତ୍ ତୁମେ ବିଜ୍ଞାନରେ ପରୀକ୍ଷଣ, ଆମର ଅର୍ଥନୀତି, ଗଣତନ୍ତ୍ର ଚଳାଇବା, ପୋଲ କିମ୍ବା ଅନ୍ୟାନ୍ୟ ଜଟିଳ ଗୃହ ନିର୍ମାଣ, ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡି, ମୋଟର କାର, ଉଡାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ତିଆରି କରିବା ସହ ସମ୍ପୃକ୍ତ ଉଦାହରଣ ଗୁଡିକ ବିଷୟରେ ଚିନ୍ତା କରିବା। ଏଠି ଆରମ୍ଭ କରିଛି ସଂଖ୍ୟାର ସଂରଚନା ହେଲା। ସଂଖ୍ୟାର ସଂରଚନା କଣ ହଉଛି, ଗୋଟେ ଆମେ ଗଣନ ସଂଖ୍ୟା ଦେଖୁଛୁ। ଗଣନ ସଂଖ୍ୟା କଣ ହୁଏ? ଗଣନ ସଂଖ୍ୟା ହଉଛି ଶୂନ ଠାରୁ ଅନିୟମିତତା ଭାବେ 1, 2, 3, 4, 5, 6, 8 ଅନିୟମିତ ଭାବେ ସେଇ ସଂରଚନା କୁହାଯାଇଛି ସଂଖ୍ୟାର ସଂରଚନା କୁହାଯାଇଛି ହେଲା। କ୍ରମ ଭାବେ ପରସ୍ପର ଜଡିତ 1, 2, 3, 4, 5 ତେଣୁକରି ଏହାକୁ ସଂଖ୍ୟାର କ୍ରମ ହେଉଛି ସବୁଠାରୁ ଅଧିକ ସାଧାରଣ ଏବଂ ଆକର୍ଷଣୀୟ ପ୍ରକାଶ ସଂରଚନାକୁ ଗଣିତରେ ଅଧ୍ୟୟନ କରାଯାଇଛି ବା ସଂଖ୍ୟାର କ୍ରମ ଏଟାକୁ କୁହାଯାଏ ହେଲା। ସାରଣୀ 1 ଯୋଉଟା ଦର୍ଶାଯାଇଛି ଏଠି ସାରଣୀ 1ରେ ଦର୍ଶାଯାଇଛି କଣ ଦେଇଛି, ଖାଲି 1 1 1 1 1 1 ନେଇଛି, ଏହାକୁ ସବୁ ଗୁଡିକ 1 ଅଛି, ଇଏ ଗୋଟେ ପ୍ରକାର ସଂରଚନା। ଏଠି 1 2 3 4 5 6 7 এটা যে গণনা সংখ্যা 1 2 3 4 5 নর্মাল আমি যেটা যেমতি পূর্ণ সংখ্যা হিসেবে গণিছে এটা গণনা সংখ্যার সংরচনা। ঠিক সেମିତି এটি 1 3 5 7 9 3 1 3 5 7 9 11 13 ଇଏ ଗୋଟେ ହଉଛି ଅଯୁଗ୍ମ ସଂଖ୍ୟାର ସଂରଚନା। ତ ଏଇଭଳିଆ ଯୁଗ୍ମ ସଂଖ୍ୟାର ବି ସଂରଚନା ଯାଇଛି। ତ୍ରିକୋଣୀୟ ସଂରଚନା, ଏଇଟା ଗୋଟେ ଦେଖ ତ୍ରିକୋଣୀୟ ସଂରଚନା ମାନେ 1 3 6 10 15 21 28 ଏଇସବୁ ଜିନିଷର ପରସ୍ପର ଭିତରେ କଣ ସମ୍ପର୍କ ରହିଛି? 1 3 ଭିତରେ କେତେ ହଉଛି ପାର୍ଥକ୍ୟ? 3 2 ପାର୍ଥକ୍ୟ ହଉଛି 3 ଆଉ 6 ମଧ୍ୟରେ 3 ପାର୍ଥକ୍ୟ ହଉଛି 6 ଆଉ 10 ମଧ୍ୟରେ 4 ପାର୍ଥକ୍ୟ ହଉଛି। ତ
परस्पर मध्य गोटे सामान्य गणन संख्या ही पार्थक्य होची जमीती कि 1 3 मध्य पार्थक्य केते रहला 2 हला ठीक से 3 और 6 मध्य पार्थक्य होला 2 हला 6 4 मध्य पार्थक्य होला 4 3 भूल कर 3 ଆମେ ତମେ କଣ ଏଠି 2 ଏଠି 3 ଏଠି 4 ଠିକ ସେମିତି ସଂଖ୍ୟା ବଢି ବଢି ଚାଲିବ ତ ଏମିତି ବଢି ଚାଲିଲେ ଏଟା ତ୍ରିକୋଣୀୟ ପରିସ୍ଥିତି କୁହାଯିବ କାହିଁକି ତ୍ରିକୋଣୀୟ ପରିସ୍ଥିତି କୁହାଯିବ गोटे ये हूँ गोटे पर गोटे संख्या ता मध्य गोटे गैप रहा जोटा कि आम पुनर्बार अभिहित शून्य कर रखुचे से संख्या वृद्धि करके आ गए संख्या लिखुचे तेणुकि जेहेतु तीनो संख्या को परस्पर छुईकी जाऊँगी तेणुकि त्रिकोणीय परिस्थिति कहुई वर्ग संख्या कर वर्ग हूँ 1 वर्ग 1 2 वर्ग 4 3 वर्ग 9 16 वर्ग 16 वर्ग माने समान संख्या को 2 गुण कर गणिबा 1 गुणन 1 है 2 गुणन 2 3 गुणन 3 4 गुणन 4 6 गुणन 6 यही सब संख्या को जितने गुणन हो प्रजा बाहर यहाँ हूँ वर्ग है घन घन सेमती कौन कर वर्ग हूँ दुईटी संख्या परस्पर समान संख्या गुणुले घन हूँ गोटे जोड़ी तीनोटी संख्यार गुणफल हूँ घन यहाँ मन रखना ना वर्ग हूँ दुईटी संख्यार गुणफल समान संख्या घन हूँ समान संख्या तीनोटी संख्यार गुणफल है 1 तीनोटी गुणिले 1 कारण 1 को जेकोसी संख्यार गुणिले से ही संख्या आ 1 को जो बारंबार 100 थर गुणिब से है 1 वर्ग 1 घन हूँ 1 1 घन को एमती लिखा ये जो घन कहे घन को देखते 1 घन 1 घन करके 1 घन 3 समान 1 3 घन 27 यार अर्थ हूँ 3 घन 3 गुणन 3 है सेमती 4 गुणफल दे 5 घन दे एक 2 3 5 8 1 21 से कौन रही विराम संख्या विराम संख्या हूँ 1 मिशन 2 1 को 2 मिसे 3 है 2 मिशन 3 5 है 3 मिशन 5 8 8 मिशन 5 13 ये गोटे संख्या भूली दीजिए 13 13 मिशन 8 21 ठीक 21 को 13 जन मिसा हम ये संख्या लिखा विराट 2 अधा विशिष्ट घात संख्या 2 अधार 2 आधार अधार 2 आधार विशिष्ट घात संख्या आधार मैंने केवल 2 घात हूँ 2 3 घात हूँ 2 आधार है 1 घात 2 हूँ एक बाद यार अर्थ हूँ 3 को 2 थर गुणिबा है यार अर्थ हूँ 3 को 2 थर गुणिबा मैंने कौन है 1 को 2 थर गुणिले 1 2 को 2 थर गुणिले 2 2 को 1 को 2 थर गुणिले 1 1 2 4 8 16 32 64 अर्थात से कौन कह
ଦୁଇର ଶୂନ ହଉଛି ଏକ, ଦୁଇ ଦୁଇର ଦୁଇ ହଉଛି ଚାରି, ଦୁଇର କ୍ୟୁବ୍ ହଉଛି ଆଠ, ଦୁଇର ସ୍କୋୟାର ହଉଛି ଷୋହଳ। ଏଟାକୁ ଇଂଲିଶ ଲେଖିଦେବି, ଏଟାକୁ ଓଡ଼ିଆରେ କରିବି ହେଲା। ସେମିତି ଦୁଇର ପାଞ୍ଚ ଘାତ ହଉଛି 32, ଦୁଇର ଛଅ ଘାତ ହଉଛି 64 ହେଲା। ଠିକ୍ ସେମିତି ଦୁଇର ସାତ ଘାତ ହଉଛି, ଦୁଇର ସାତ ଘାତ, ଦୁଇର ସାତ ଘାତ ହଉଛି 64 ଆଠ ହେଲା। ଇଏ ହଉଛି ଦୁଇ ହଜାର। ଠିକ୍ ସେମିତି ତିନି ଘାତଟା ଦେଖିବ ସେମିତି ଉଦାହରଣ ଭାବେ ଲେଖିଦେବା। ସେଠି ଗୋଟେ ଟାସ୍କ ଦେଇଛି, ଏ ଟାସ୍କଟା କରିବ ହେଲା। ସେ ଦେଇଛି ପ୍ରତ୍ୟେକ ଧାଡ଼ିରେ ପରବର୍ତ୍ତୀରେ ତିନୋଟି ସଂଖ୍ୟା ଲେଖି ସଂଖ୍ୟାର କ୍ରମଟିକୁ ନିଜ ନିଜ ଖାତାରେ ଲେଖ। ପ୍ରତ୍ୟେକ ସଂଖ୍ୟାର କ୍ରମ ପରେ ପ୍ରତ୍ୟେକ ସଂଖ୍ୟାର କ୍ରମ ପରେ ଯେଉଁ ନିୟମ ସଂଖ୍ୟା ଗୁଡିକ ଲେଖାଯାଇଛି ତାହା ନିଜ ଭାଷାରେ ଲେଖ। ସଂଖ୍ୟା କ୍ରମର ବିଚିତ୍ର ଉପସ୍ଥାପନ। ଚିତ୍ର ବ୍ୟବହାର କରି ଅନେକ ସଂଖ୍ୟାର କ୍ରମକୁ ଦର୍ଶାଯାଇ ପାରିବ। ଗାଣିତିକ ସନ୍ତରଣର ଧାରଣାଗୁଡ଼ିକୁ ବୁଝିବା ପାଇଁ ଗାଣିତିକ ତଥ୍ୟଗୁଡ଼ିକୁ ଚିତ୍ର ମାଧ୍ୟମରେ ଫଳପ୍ରଦ ଭାବେ ଉପସ୍ଥାପନ କରାଯାଇପାରିବ। ଆସ ସାରଣୀ ଦେଖିବା ଏବଂ ପ୍ରଥମ ଶବ୍ଦଟିକୁ କେମିତି ଉପସ୍ଥାପନ କରିବା ବା ପ୍ରେଜେଣ୍ଟ କରିବା ହେଲା। ଠିକ ଅଛି, ଗୋଟିଏ କହିବି ପ୍ରତ୍ୟେକ ସଂଖ୍ୟା କ୍ରମର ଚିତ୍ରିତ ଉପସ୍ଥାପନ କଣ କରୁଛି। ସମସ୍ତ ସଂଖ୍ୟା ଏକ, ଦେଖନ୍ତୁ ଏଟା ଏକ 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 ଏକ, ବୁଝିପାରିଲେ। ଠିକ ସେମିତି ତାପରେ ଗୋଟେ ଗୋଟେ ବିନ୍ଦୁ, ଏଠି ଗୋଟିଏ ଗୋଟେ ବିନ୍ଦୁ ଦେଇଛି ହେଲା। ଏଇଠି ଦେଲା, ଏଇଟା ଗୋଟେ ବିନ୍ଦୁ, ଗୋଟେ ଏଠି ଯୋଡେ ବିନ୍ଦୁ ଦେଲା, ଏଠି ତିନୋଟି ବିନ୍ଦୁ ଦେଲା, ଚାରୋଟି ବିନ୍ଦୁ ଦେଲା, ପାଞ୍ଚଟି ବିନ୍ଦୁ ଦେଲା, ତାମାନେ ଏଟା ବାନାନ ସଂଖ୍ୟା ହେଇଗଲା। ବୁଝିପାରିଲ। ଠିକ ସେମିତି ଏଠି ଗୋଟିଏ ବିନ୍ଦୁ ଦେଲା, ଏଠି ତିନୋଟି ବିନ୍ଦୁ ଦେଲା ହେଲା, ଏଠି ପାଞ୍ଚଟି ବିନ୍ଦୁ ଦେଲା, ଏଠି ସାତଟି ବିନ୍ଦୁ ଦେଲା, ଏଠି ନଅଟି ବିନ୍ଦୁ ଦେଲା, ତାମାନେ ଏଟା କଣ ହେଲା ଅଯୁଗ୍ମ ସଂଖ୍ୟା। ଠିକ ସେମିତି ଯୁଗ୍ମ ତ୍ରିକୋଣ ସଂଖ୍ୟା ଦେଇଛି, ତ୍ରିକୋଣ ସଂଖ୍ୟା ଏଇ ସଂଖ୍ୟାଟା ଦେଖ, ମାନେ ତିନି ତିନିଟା କୋଣ ବିଶିଷ୍ଟ ସଂଖ୍ୟା ଏଟା ହେଇଯାଉଛି ହେଲା। ଯେମିତି ଦେଇଛି ଏ ଦେଖ, ଗୋଟେ ବିନ୍ଦୁ ଏଠି ଗୋଟେ ତିନି କୋଣିଆ କରିବାକୁ ହେଲା, ଏକ ଦୁଇ ତିନି, ତିନିଟା କୋଣ ହେଲା, ତିନିଟା କୋଣ ଲାଗୁନି, ଗୋଟେ ଯୋଡେ ତିନିଟା। ଠିକ ସେମିତି ଏଇଟାକୁ କଣ ତିନି କୋଣ କରା, ଆଉ ଗୋଟେ ତାର ନେକ୍ସଟ ତିନି କୋଣ କରା ହବ କଣ ହବ, ଏଇଟା ଏଠି ତିନିଟା କୋଣ ହେଇଛି, ତାମାନେ ଏଇଠି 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 ବୋଲେ ତିନିଟା କୋଣ ହବ, ତାମାନେ ଏଇଠି ଆହୁରି ତିନିଟା ବଢିଲା, ତାପରେ ଗୋଟେ ଥିଲା ତିନିଟା କୋଣ କରିବା ପାଇଁ ତିନି ହେଲା, ପୁଣି ତିନି କରିବା ପାଇଁ ଛଅ ହେଲା, ପୁଣି ଛଅ କରିବା ପାଇଁ ହେଲେ ଆଉ ତିନିଟା କରିବାକୁ ପଡିବ, ଦୁଇ ଚାରି, ଚାରି ମିଶା ଛଅ, ଚାରି ମିଶା ଦଶ। ଠିକ ସେମିତି କରିବାକୁ ତ୍ରିକୋଣୀୟ ସଂଖ୍ୟା କରାଯାଇଛି ହେଲା। ତାପରେ ବର୍ଗ ସଂଖ୍ୟା, ମାନେ ଚାରିଟାକୁ ବର୍ଗ ହଉଥିବା, ଅର୍ଥାତ୍ ଏଇଠି ଯେତିକି ରହୁଥିବା ସଂଖ୍ୟା ଏଇଠି ସେତିକି ସଂଖ୍ୟା ରହୁଥିବ ହେଲା। ଧରିନିଅ ଏଇଠି ଦୁଇ ରହିଲା, ଏଠି ଦୁଇ ରହିଲା, ଏଇଠି ଯଦି ପାଞ୍ଚ ରହିଲା ହେଲା, ସେଇ ପାଞ୍ଚ ରହିଲା, ବୁଝିପାରିଲେ। ତାପରେ ଏଟା ଘନ ସଂଖ୍ୟା, ଯଦି ଘନ ସଂଖ୍ୟା ମାନେ ଯେତେବେଳେ ବର୍ଗରୁ ଘନ ହେଇଯିବ, ମନେ ରଖିଥାଅ ବର୍ଗରେ ଦୈର୍ଘ୍ୟ ଥାଏ ଏବଂ ପ୍ରସ୍ଥ ଥାଏ। ଯେତେବେଳେ ଘନ ହେଇଯିବ ସେଥିରେ ଖାଲି ଆଉ ଗୋଟିଏ ଜିନିଷ ଉତ୍ତର ହେଇଯିବ ବା ଆଡ ହେଇଯିବ, ହେଇଯିବ କଣ ହବ ନା ଉଚ୍ଚତା, ବୁଝିପାରିଲେ।
ନେକ୍ସଟ ହେଇଯିବ। କାରଣ ଏମିତି ସଂଖ୍ୟା ଯଦି ବଢିଯିବ ପ୍ରଥମେ ହବ 1 ତାପରେ ହବ 8 ହେଲା। କେମିତି 1 ଗୁଣନ 1 ସମାନ 1 ଏମିତି 2 ର କ୍ୟୁବ 2 3 4 3 3 ର କ୍ୟୁବ 3 ଗୁଣ 3 କୁ 27 3 ଗୁଣନ 3 ଗୁଣନ 3 4 ର କ୍ୟୁବ ଅର୍ଥାତ୍ 4 ଗୁଣନ 4 ଗୁଣନ 4 ବୁଝିପାରିଲ। ଠିକ ସେମିତି ଏଟା କଣ ହବ 5 ଗୁଣନ 5 ଗୁଣନ। ଆସ ବୁଝିବା। 1 ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାର ଚିତ୍ରିତ ଉପସ୍ଥାପନାକୁ ନିଜ ଖାତାରେ ଲେଖ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ସେ କହୁଛି ଯେ 2 ନମ୍ବରରେ ଯୋଉ ପ୍ରଥମ ତ୍ରିକୋଣୀୟ ସମୂହ ବା ତ୍ରିକୋଣୀୟ ସଂଖ୍ୟା ଦେଇଛି ଏହାକୁ କାହିଁକି କୁହାଯାଇଛି? ତ୍ରିକୋଣୀୟ ସମୂହ ମାନେ ପ୍ରଥମ ବିନ୍ଦୁ ଦିଆହେଲା ଗୋଟିଏ, 2ରେ 3 ତିନିଟା ବିନ୍ଦୁ ହେଲେ 3 କୋଣ ହେଲା। ଅର୍ଥାତ୍ 3 କୋଣ ବିଶିଷ୍ଟ ସଂଖ୍ୟା ଯେହେତୁ ସୃଷ୍ଟି ହଉଛି ପ୍ରତ୍ୟେକ ସଂଖ୍ୟାରେ ଗୋଟେ ତ୍ରିଭୁଜ ସମ୍ପୂର୍ଣ୍ଣ ଯୁକ୍ତ ତ୍ରିଭୁଜ ତିଆରି ହଉଛି। ଯେମିତିକି ଦେଖ ଏଠି 6ଟା ଦେଇଛି, ପ୍ରଥମେ ଗୋଟେ ନବା, ତାପରେ 2ଟା, ତାପରେ 3ଟା। ତେଣୁ ଗୋଟେ ତ୍ରିଭୁଜ ତିଆରି ହେଲା କି ନାହିଁ, ସବୁ ବିନ୍ଦୁକୁ ସମଷ୍ଟି କରେ ହେଲା। ତେଣୁକରି ଏଥିପାଇଁ ଏହାକୁ ତିନି କୋଣୀୟ ସଂଖ୍ୟା କୁହାଯାଏ ହେଲା। ଠିକ ସେମିତି ବର୍ଗ ସଂଖ୍ୟା, ଏଟା ବର୍ଗ ଚିତ୍ର ସୃଷ୍ଟି ହଉଛି। ଗୋଟେ ବିନ୍ଦୁ 1 ରୁ 4, 4 ରୁ ପୁଣି ଆଉ ଗୋଟେ 4 ହବା ପାଇଁ ହେଲେ ପୁଣି ଗୋଟେ ବର୍ଗ ଚିତ୍ର ହବା ପାଇଁ ହେଲେ 9, ପୁଣି କରିବା ପାଇଁ ହେଲେ ପୁଣି 16, ତ ଏଇଭଳି ଭାବେ ଘନ ଚିତ୍ର ବି ସେଇଭଳିଆ ତିଆରି କରାଯାଉଛି ହେଲା। 3 ନମ୍ବରକୁ ଯିବା। ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ତିନି କୋଣୀୟ ସଂଖ୍ୟା। ସେ କହୁଛି 36 ହେଉଛି ତିନି କୋଣୀୟ ସଂଖ୍ୟା। ତିନି କୋଣୀୟ ସଂଖ୍ୟା ମାନେ 1, ସେଠାରେ କହିଛି ଯେ ତିନି କୋଣୀୟ ଯୋଉ ସଂଖ୍ୟା ଯୋଉ ଆମ ସୃଷ୍ଟି ହେଇଛି 36ଟା, 36 ହେଉଛି ତିନି କୋଣୀୟ ସଂଖ୍ୟା ହେଇପାରିବ ଏବଂ ବର୍ଗକ୍ଷେତ୍ର ହେଇପାରିବ। ବର୍ଗକ୍ଷେତ୍ର ମାନେ ଦେଖ ସେ 36ଟାକୁ ଏଇଆ ହିଁ ଦର୍ଶେଇଛି। ଏଟା କ ଚିତ୍ର, ଏଟା ଖ ଚିତ୍ର। 36 ହେଉଛି ଏମିତି ଏକ ସଂଖ୍ୟା ଯାହା ଫଳରେ କି ଏଇଟା ହେଉଛି ତ୍ରିକୋଣୀୟ, ବର୍ଗ ଦ୍ରୁତ ସଂଖ୍ୟା ହେଲା। ନେକ୍ସଟ ଯିବା। ଏଇଟା ବତେଇଥିଲି, ଜାଣିପାରିଲ। ତାପରେ ନେକ୍ସଟ ଯିବା। ଏଥିରୁ ଜଣାଯାଉଛି ଯେ ସମାନ ସଂଖ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ପରିସ୍ଥିତିରେ ଅନୁଯାୟୀ ଉପସ୍ଥାପନ କରାଯାଇପାରିବ। ତୁମେ ଏହିପରି ଅନ୍ୟ କିଛି ସରଞ୍ଜାମ ଉପାୟରେ ଚିତ୍ରର ଉପସ୍ଥାପନ କରିପାରିବ। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ କ୍ରମ ତୁମେ କଣ ନାମ ଦେଇପାରିବ? ଏଇଟା ହଉଛି ଷଡଭୁଜ। କାରଣ ଦେଖ ନା, ଗୋଟେ, ଯୋଡେ, 3ଟା, 4ଟା, 5ଟା, 6ଟା ବାହୁ ଅଛି, କିନ୍ତୁ ଷଡଭୁଜ ଚିତ୍ର। ଏଇଥିରେ କେତୋଟି? ପ୍ରଥମେ 1 ଆସିଲା, ତାପରେ 7ଟି, ତାପରେ ଆସିବ 19ଟି, ତାପରେ ଆସିବ 37ଟି ହେଲା। ଏହା ଷଡଭୁଜ ସଂଖ୍ୟା ବୋଲି ସେଠି ଦର୍ଶାଇଛି। ଏହାକୁ ନିଜ ଖାତାରେ ଅଙ୍କନ କର। ଏହି ସଂଖ୍ୟାର କ୍ରମ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ସେ କହିଛି। ମୁଁ ଗୋଟେ ଦେଖିବା ସରଞ୍ଚନା କରି ବାହାର କରିବା। ଏଇଟା ହଉଛି କେତେ? ଡିଫରେଣ୍ଟ ହଉଛି, ଏହାର ଡିଫରେଣ୍ଟ କେତେ ହଉଛି? 6। ଏହାର ଡିଫରେଣ୍ଟ କେତେ ହଉଛି? 12। ଆର ଡିଫରେଣ୍ଟ କେତେ ହଉଛି? 37। 19 ଡିଫରେଣ୍ଟ କେତେ ହଉଛି?
7 ରୁ 9 ଗଲେ ପୁଣି ଏଠି 6, ଏଇଟା ହଉଛି 6 ଗୁଣନ 2 କରିଦେଲେ 12 ଅଛି, ଏଇଟା 6 ଗୁଣନ 3 କରିଦେଲେ 18 ଅଛି, ଏଠି 6 ଗୁଣନ 4 କରିଦେଲେ 24। ତାମାନେ ପରବର୍ତ୍ତୀ ସଂଖ୍ୟାଟି 24 ହେବ। ପରବର୍ତ୍ତୀ ସଂଖ୍ୟା କେତେ ହେବ? 24 ହେଲା। ନେକ୍ସଟ ଯିବା 5 ନମ୍ବର। 2 ର ଘାତ ବିଶିଷ୍ଟ କ୍ରମ ଚିତ୍ରକୁ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ସେହିପରି 3ଟି ଘାତର ସଂଖ୍ୟା ଲେଖ। 2 ର ଘାତ 2 ପ୍ରଥମେ ଦେଖିବା 2 ର ଘାତ ମାନେ 8, 2 ର 2 4, 2 ର 8, 8 ତାପରେ 2 ତାପରେ 8 ତାପରେ 2 ରଖିବ 16, 16 ତାପରେ 32, 2 ର ଘାତ ସବୁ ସଂଖ୍ୟା ଏଠି ଦିଆଯାଇଛି 1 ତାପରେ 2, 2 ର ଘାତ ହଉଛି 2 ଦୁଗୁଣେ 4, ତାପରେ 2 ର କ୍ୟୁବ ହଉଛି 8, 2 ର 4 ହଉଛି 16, 2 ର 5 ହଉଛି ଏଇଟା ହବ 32, 2 ର 6 ହଉଛି 64, ଏମିତି କ୍ରମିକ ଭାବେ ସଂଖ୍ୟା ଆସିବ। ହେଲା, ସଂଖ୍ୟାର କ୍ରମ ମାଧ୍ୟମରେ ସମ୍ପର୍କ କଣ ଅଛି? ବେଳେ ବେଳେ ସଂଖ୍ୟା ଗୁଡିକ ମଧ୍ୟରେ ଆଶ୍ଚର୍ଯ୍ୟଜନକ ସମ୍ପର୍କ ହୋଇଥାଏ। କଣ ହୋଇଥାଏ? ଆମେ ଅଯୁଗ୍ମ ସଂଖ୍ୟାକୁ ଯଦି ନେଇ ଯୋଗ କଲେ
ଆମେ କ'ଣ ପାଇବା? 1କୁ 1 ହେଲା ଏଠି, 1କୁ 3 ହେଲେ 4, 1 3 5 9, 1 3 5 7 16, 1 3 5 7 9 25, 1 3 5 7 9 11 36। କ'ଣ ହଉଛି ନା ପ୍ରତ୍ୟେକ ସଂଖ୍ୟା ଏକ ବର୍ଗମୂଳ ପୂର୍ଣ୍ଣାଙ୍କ ସଂଖ୍ୟା ହେଉଛି ହେଲା। ଅର୍ଥାତ୍ ସବୁ ଜାଗା ଦେଖ, ଇଏ ହଉଛି 5 ଗୁଣନ 5, ଇଏ ହଉଛି 6 ଗୁଣନ 6, ଇଏ ହଉଛି 4 ଗୁଣନ 4, ଇଏ ହଉଛି 3 ଗୁଣନ 3, ସେମିତି ଏଟା 2 ଗୁଣନ 2। ବୁଝିଲ? ପ୍ରକୃତରେ ଏହା ସୁନ୍ଦର ସାରାଂଶନ। ନିଶ୍ଚିତ ଏପରି କାହିଁକି ହୋଇଥାଏ? ଏହିପରି ସବୁବେଳେ ହେବ ବୋଲି ତୁମେ ଭାବୁଛ କି? ହଁ, ହବ। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଏକ ବର୍ଗମୂଳ ସଂଖ୍ୟା ହେଉଛି ହେଲା। ଚିତ୍ର ହିଁ କେବଳ ଏହାକୁ ବୁଝାଇ ପାରିବ କି? ଏଠି ଗୋଟେ ଛୋଟିଆ 5, ଦେଖ ସମସ୍ତେ ଯଦି ଗଣିବା 3 ଦେଖ ନା, 1 2 3, 1 2 3, ଏ 3ଟା ରହିଲା, ଇଏ ବି 3ଟା ରହିଲା। ଏସବୁ ଗୋଟେ ଚିତ୍ର ଦେଇଥିଲେ ତଳେ, ଦେଖ ଏଠି ଦେଇଛି ହେଲା। 1 ତାପରେ ଏଠି ଦେଖ 2 3, 3 ପରେ 3 2 5, 4 3 7, 7ଟି ଅଛି। ଏଇଟା ହଉଛି 3ଟି, ଏଇଟା ଗୋଟିଏ, ଏଇଟା ହଉଛି 5ଟି। ତ ଏଇଭଳିଆ ସଂଖ୍ୟା ହେଇପାରିବ ହେଲା, କଲେ ଏକ ବର୍ଗମୂଳ ଚିତ୍ର ହେଇପାରିବ। ଠିକ ସେମିତି 1 3 5 ଅଯୁଗ୍ମ ସଂଖ୍ୟା ବିନ୍ଦୁ ଡଟକୁ ବର୍ଗ ଗ୍ରେଡ୍ କିପରି ଭାବରେ ଉପସ୍ଥାପନ କରିବା ପରବର୍ତ୍ତୀରେ ଆଲୋଚନା କରିବା, ଯୋଉଟାକି ମୁଁ କହିଲି ବର୍ତ୍ତମାନ। ବୁଝିପାରିଲ? ଏବଂ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ସେ ଏକ ବର୍ଗମୂଳ ଚିତ୍ର ବା ବର୍ଗ ଚିତ୍ର, ବର୍ଗ ସଂଖ୍ୟା ହେଉଛି ହେଲା। ସେଇଭଳି ଚିତ୍ର ଅଙ୍କନ କର। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାକୁ ଯୋଗଫଳ କଲେ କେତେ ହେବ ନିଜେ କହିପାରିବ, ନିଜେ କରିବ ହେଲା। ସମାନ ପ୍ରକାର ଚିତ୍ର କଳ୍ପନା କରି କିମ୍ବା ଆବଶ୍ୟକ ଅନୁଯାୟୀ ଏହାକୁ ଆଂଶିକ ଅଙ୍କନ କର ଏବଂ ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ସ୍ଥିର କର। ପ୍ରଥମ ଅଯୁଗ୍ମ ସଂଖ୍ୟାର 100ଟିର ଯୋଗଫଳ କେତେ ହେବ ହେଲା। ଯେମିତିକି 1 ମିଶାଣ ନେକ୍ସଟ 3 ମିଶାଣ 5, ଅଯୁଗ୍ମ ସଂଖ୍ୟା ଲେଖିଦେବା 1 3 5 7 9 11 ଅପ 100 ପର୍ଯ୍ୟନ୍ତ। 100ଟା କିନ୍ତୁ ଅଯୁଗ୍ମ ସଂଖ୍ୟା, ତେଣୁକରି ଅନେଶତ ପର୍ଯ୍ୟନ୍ତ କଥା ଯିବା ହେଲା। ସବୁ ଯାକ ସମଷ୍ଟି କେତେ ହେବ ଗୋଟେ ସେ ଅନୁମାନ କରିକି ଦେଖ ହେଲା। ନିଜେ କରିବ। ପ୍ରଶ୍ନ ଗୋଟେ ଯଦି 100ଟା ଯଦି ନ ପଡେ ତାର ଗୋଟେ ସ୍ୱତନ୍ତ୍ର ଗୋଟେ ଫର୍ମୁଲା ଅଛି, କିନ୍ତୁ ଫିର ବି ବର୍ତ୍ତମାନ ସେ ଫର୍ମୁଲାକୁ ଆମେ ଯିବାନି ବା ପ୍ରଣକୁ ଯିବାନି। ଆମେ ବର୍ତ୍ତମାନ ଏମିତି ଯୋଗ କରିକି ଦେଖିବା ହେଲା। ନେକ୍ସଟ ଯିବା କ୍ରମଗୁଡ଼ିକ ମଧ୍ୟରେ ଏପରି ସମ୍ପର୍କ ଅନ୍ୟର ଉଦାହରଣ। ଯେମିତି କହିଛି ଗୋଟେ ସଂଖ୍ୟା ଆଗକୁ ଯିବା ଏବଂ ସେଇଠୁ ପୁଣି ଥରେ ପଛକୁ ମିଶି ମିଶି ଆସିବା। ଯେମିତି 1 2 3 3 2 1, ଏଇଭଳିଆ କ୍ରମରେ ମିଶେଇ ଶିଖିବା ହେଲା। ସେଠି ଦେଖିଛି 1 1 2 1 4 1 2 3 2 1 9 1 2 3 4 3 2 1 16। ଠିକ ସେମିତି ଯଦି ଏମିତି କ୍ରମିକ ଉପର ତଳ ଭାବେ ଯଦି ଯୋଗ କରାଯାଉଛି, ଇଏ ବି ଗୋଟେ ଗୋଟିଏ ବର୍ଗ ଚିତ୍ର ବା ବର୍ଗ ସଂଖ୍ୟା ହେଉଛି ହେଲା। ବର୍ଗ ସଂଖ୍ୟା ଗୁଡିକୁ ପାଇବା ପାଇଁ ଏହା ଆଉ ଏକ ଉପାୟ, ଗଣନ ସଂଖ୍ୟା ଆଗକୁ ବଢାଇବା ଏବଂ ତାପରେ ପଛକୁ କମାଇବା ହେଲେ ବର୍ଗ ଚିତ୍ର ହୋଇପାରୁଛି ହେଲା। ନିମ୍ନରେ ଚିତ୍ରର ଉପସ୍ଥାପନ ବର୍ଣ୍ଣନା କରିପାରିବ କି? ସେ କଣ କହୁଛି, ଏଇଟା ଗୋଟିଏ, ଏଇଟା ତ ଦେଖାଯାଉଛି ଗୋଟିଏ ସମାନ ବର୍ଗ ଚିତ୍ର, ତଥାପି ଏଇ ଡଟଟା କମିଦେବା। ଉପସ୍ଥାପନକୁ ବର୍ଣ୍ଣନା କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ କରିପାରିବା କି? ସେ କହିଛି ଦେଖ ଆମେ ଏଇଟା ସିଏ ଗୋଟେ ଦେଇଛି, ଗୋଟେ ଏକ ବର୍ଗ ଚିତ୍ରର ଆକାରର ଗୋଟିଏ
चित्र देछि हला वर्ग चित्र कहीं एटा कहले देखिए वर्ग चित्र आम कही वर्ग चित्र आधारित मूल क्षेत्र हो वर्ग क्षेत्र अर्थ हूँ दुई बाहु ये जो बाहु अच्छी यहाँ हूँ बाहु कहती है दुई बाहु अर्थात यही बाहु यही बाहु यहाँ हूँ दैर्घ्य यहाँ हूँ है वर्ग चित्रर जेहेतु दैर्घ्य आ प्रस्थ उभय बाहु दुईटिक सामान से मुझे कहली वर्ग चित्र बोली मुझे तुमको कहली बाहु दुईटी सामान आम केमी जाना यही दैर्घ्य जितटी बिंदु थी प्रस्थ में से बिंदु दैर्घ्य हूँ एक देख ये बिंदु गणिमा 1 2 3 4 5 6टी बिंदु अच्छी दैर्घ्य पटे प्रस्थ पटे देखिए कतटा 1 2 3 4 5 6टी बिंदु अच्छी तो जेहेतु यहाँ 6टी बिंदु अच्छी ये 6टी बिंदु अच्छी तेणुक यहाँ वर्ग चित्र बोली आम गणना करवा है। तो नेक्स्ट को जीवा आस बुझा गणन संख्या को आग को और पछ को लिखा एवं जोग कले जेपरी 1 मिश्रण 2 मिश्रण 1 मिश्रण 2 मिश्रण 3 मिश्रण 2 मिश्रण 1 है वर्ग संख्या कहीं हुए सी कहे वर्ग संख्या जदि आम लिखा सपोज देख गोटे ये लिखा 1 समान 1 मिश्रण 2 मिश्रण 1 समान 1 मिश्रण 2 समान 4 1 मिश्रण 2 मिश्रण 3 मिश्रण 2 मिश्रण 1 समान 2 1 3 3 6 2 7 6 2 8 1 9 है 1 1 4 9 तापर आसीज 16 तापर आसीज 25 है ये वर्ग से कहे वर्ग संख्या कहीं हुए जानापी तुम्हें एक सामान प्रकार चित्र अंकन कर जहाँफल कि वर्णना कर आम वर्णना कर कि गोटे सी कहे सामान चित्र अंकन कर जमीक आम कर गोटे बिंदु दबा ये है तापर दुईटी बिंदु दबा 1 2 है वर्ग चित्र है कि नहीं वर्ग चित्र है तापर हिंदी करवा 1 2 1 2 3 पुणी 2 को जी 2 पुणी 1 को आसवा देख ये 3टा ये 3टा है कि नहीं है ये भी गोटे वर्ग चित्र है कि नहीं तेणुक यह वर्ग चित्र निश्चित वर्ग चित्र अटे है ताको वर्णना करें कि हाँ ये बिंदु जेहेतु आमको सी यही पाठ से बिंदु को लेकिन वर्ग चित्र गणना सी करई आम बिंदुर चित्र करी बिंदुर वर्ग चित्र करी आम यहाँ वर्णना करें है आंकी तुम चित्र एक बृहत रूपर कल्पना करी किंबा आवश्यक अनुजाई यह आंशिक अंकन करी निम्न संरचनार मूल्य केते हेबो कहिपारिबो कि है आम गोटे काम करवा देख पे मैंने ये 100टा नि है 1 टू 100 जाके 1 तापर मिश्रण 2 मिश्रण 1 2 3 तमें गणन संख्या को मिसई 1 टू 100 जाके मिसेले मैंने कौन हम आम ये प्रथम विचार करवा है 1 टू 100 मिश्रण गुणन 101 विभक्त 2 को जो 50 है 50 कटिले 5 के 5 5 0 0 5 के 5 50 50 गोटे संख्या आम यही 100 जाके मिसेल तापर 19 को मिसेबा तमें 19 मिश्रण 50 गुणन 50 विभक्त 2 25 25 225 5 रखला 22 25 225 225 225 को 22 मिसई दो 5 2 7 2 2 4
2 को 2 247 ମିଶାଇ ଦିଅ 7 5 9 2 5 5 2 9 7 ବୁଝିପାରିଲେ ପିଲାମାନେ ସବୁ ଯାକ ମିଶାଇ ଦେଲେ 5297 ହେବ ହେଲା। ଏଇଟା ଗୋଟେ ଫର୍ମୁଲା ଗୋଟେ ମନେ ରଖିଥାଅ ଲାଷ୍ଟକୁ ଯେଉଁ ସଂଖ୍ୟା ଦେଇଥିବ ଯଦି ଗଣନ ସଂଖ୍ୟା ଥିବ ଯେଉଁ ସଂଖ୍ୟା ଦେଇଥିବ 100 ଗୁଣନ ତା ପର ସଂଖ୍ୟା ନେଇଯିବ 101 ହରଣ 2 ହେଲା। ଆମେ ଯେହେତୁ 1 ଠାରୁ 100 ଯାକେ ନେଇଗଲେ 100 ରଖିଲେ ତା ପର ସଂଖ୍ୟା ହେଉଛି କେତେ 101 ଯଦି ମିଶାଣ କରିବାକୁ ହେଲେ ଆମେ ତ ଏତେ ବଡ଼ ମିଶାଣ କରିବାନି ତେଣୁ ବିଭକ୍ତ 2 କରିଦେବା 2 କରିଦେଲେ ଯେତିକି ହେଲା ପୁଣି ଏଠି ଦେଇଛି 99 ତାପରେ ଆସିବ ଏଠି 98 ତାପରେ ମିଶାଣ ଆସିବ 97 ଏମିତି ହେଇ ମିଶାଣ ହେଇ 1 ପର୍ଯ୍ୟନ୍ତ ଆସିବ ତାପରେ 99ରୁ 1 ଆମେ ନେଇଯିବା 99ରୁ 1 ହେଲା ମାନେ 99 ମିଶାଣ ଗୁଣନ 100 ବିଭକ୍ତ 2 ଏଇ ଦୁଇଟାକର ସମଷ୍ଟିକୁ ମିଶାଇ ଦେଲେ ଆମର ଉତ୍ତର ଫଳ ଆସିବ 5297 ହେଲା। ତାପରେ ଯିବା 3 ନମ୍ବରକୁ ଯିବା 3 ନମ୍ବର ଦେଇଛି ସମସ୍ତ 1କୁ କ୍ରମରେ ଯୋଗ କରି ଆଗକୁ ବଢ଼ାଇଲେ ତୁମେ କେଉଁ ସରଞ୍ଚନା ପାଇବ ସମସ୍ତ 1କୁ କ୍ରମରେ ଯୋଗ କରି 1 ମିଶାଣ 1କୁ 1 ମିଶାଇଲେ 2 ମିଶାଣ 1କୁ 1 2ରେ 1 ମିଶାଇଲେ 3 ତ ଏକ କ୍ରମିକ ସଂଖ୍ୟାର ଏଇଠି ଲେଖିବ ଏଠି ଗୋଟେ କ୍ରମିକ ସଂଖ୍ୟାର ଯୋଗଫଳ ପାଇବା ହେଲା ପାଇବା। ତାପରେ ଯେତେବେଳେ ତୁମେ ସମସ୍ତ 1ର କ୍ରମକୁ ଆଗକୁ କିମ୍ବା ପଛକୁ ଯୋଗ କରିବ କେଉଁ ସରଞ୍ଚନା ପାଇବ ଠିକ୍ ସେମିତି 2 ନମ୍ବର ପ୍ରଶ୍ନର ଏକ ସମ୍ୟକ ଅନ୍ୟ ଏକ ପ୍ରଶ୍ନ ଯେଉଁଟାକି ବୁଲେଇକି ସେଇଟା ଲେଖିଦେଇଛି ସେମ୍ ଜିନିଷ ଅଛି ହେଲା। ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ତୁମେ ଗଣନା ସଂଖ୍ୟାର କ୍ରମକୁ ଆଗକୁ ବଢ଼ାଇ ଯୋଗ କଲେ କେଉଁ କ୍ରମିକ ପାଇବ ଗଣନ ସଂଖ୍ୟା ମାନେ ଠିକ୍ ସେମିତି 1 ମିଶାଣ 2 ମିଶାଣ 3 ଏଇଭଳିଆ ସରଞ୍ଚନା ଆମେ ଯେଉଁଟାକି ପୂର୍ବରୁ ପଢ଼ିଛେ ଏହାର ଏକ ଛୋଟ ଚିତ୍ରଣ ଉପସ୍ଥାପନା କରି ବର୍ଣ୍ଣନା କର ହେଲା। ଠିକ୍ ସେମିତି ସେମ୍ ଜିନିଷ ହେଲା 4 ନମ୍ବର 5 ନମ୍ବର ଦେଇଛି ତୁମେ କ୍ରମିକ ତ୍ରିକୋଣିଆ ବା ତ୍ରିକୋଣୀୟ ସଂଖ୍ୟା ଯୋଡ଼ିକୁ ଯୋଗ କରି ଆରମ୍ଭ କଲେ ଯଥା 1 ମିଶାଣ 3 3 ମିଶାଣ 6 6 ମିଶାଣ 10 10 ମିଶାଣ 15 ତୁମେ କେଉଁ କ୍ରମଟି ପାଇବ ଓ କାହିଁକି ନେକ୍ସଟକୁ କେଉଁ କ୍ରମଟି ପାଇବ କାହିଁକି 1 ତାପରେ 3 କୋଣିଆ ହେଉଛି 1 2 3 ତାପରେ 6ଟା ଦେଇଛି 1 2 3 1 2 3 ତାପରେ 10 1 2 3 1 2 3 1 2 3 4 10 ହେଲା ଏଇଟା ହେଲା 1 ଏଇଟା ହେଲା 3 ଏଇଟା ହେଲା 6 ଏଇଟା ହେଲା 10 ତାପରେ ଆସିବ କେତେ 5 ମିଶାଣ 15 ହେଇଯିବ ତାମାନେ ଏଇଠି 15 ଏଇ ଲାଇନ୍ଟା ମିଶାଣ 1 15 ହେଇଯିବ ତାମାନେ ଏଇଟା 5ଟା ଆସି ପଳେଇ ଆସିବ 2 3 4 5 ତାମାନେ 15 ଆସିବ ତାପରେ 15 6 ଏଇଟା 21 ଆସିବ ନେକ୍ସଟ ଆସିବ 1 2 3 4 5 6 ହେଲେ 21 ଆସିବ ହେଲା 21 ଆସିଲା ମାନେ ତାମାନେ ନେକ୍ସଟ କେଉଁ କ୍ରମଟି ପାଇବା ଆମେ ତାମାନେ ଆସିଯିବ 15 ମିଶାଣ 21 କ୍ରମଟି ପାଇବା ହେଲା। 6 ନମ୍ବର 1 ଠାରୁ ଆରମ୍ଭ କରି 2ର ଘାତ ଗୁଡ଼ିକୁ ଯୋଗ କରିବା ଆରମ୍ଭ କଲେ ହେଲା ଯଥା 1 ମିଶାଣ 2 1ର ସ୍କୋୟାର 1 ଘାତ 2ର ଘାତ 1 ମିଶାଣ 2 ହେଲା ତାପରେ 1 ମିଶାଣ 2 ମିଶାଣ 2ର ଘାତ ହେଉଛି 4 ହେଲା 1 ମିଶାଣ 2 1
ମିଶାଣ 4 ମିଶାଣ 8 1 ମିଶାଣ 2 ମିଶାଣ 4 ମିଶାଣ 16 8 ମିଶାଣ 16 ହେଲା। ଏଇ ସଂଖ୍ୟାଟା ଆମେ ପାଇବା। 16 ହେଲେ ଏଇଠି 1 ଦେଇଛି, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା ଏବଂ ଏଇଟା ଗୋଟେ ସଂଖ୍ୟା ହେଲା। ଏଇଟାଟି ପାଇବା 6 ନମ୍ବର। 7 ନମ୍ବର ହେଇଛି ତିନି କୋଣୀୟ ସଂଖ୍ୟା ଗୁଡ଼ିକୁ 6 ଦ୍ୱାରା ଗୁଣନ କରି ଏକ ଯୋଗ କଲେ କ'ଣ ହେବ? ତିନି କୋଣୀୟ ସଂଖ୍ୟାକୁ କଥା ନା ଗୋଟେ ସଂଖ୍ୟା 15 ନେଇଛ, ଯଦି ସେଇଥିରେ ଗୁଣନକୁ 6 ଦ୍ୱାରା ଗୁଣନ କଲେ 6 ଗୁଣନ କଲେ 1590 ହେବ। କ'ଣ ପାଇବ? ଏକ ତ୍ରିକୋଣୀୟ ସଂଖ୍ୟା ପାଇବ କି ସିଏ କହୁଛି। ଏହାଦ୍ୱାରା ତୁମେ କେଉଁ କ୍ରମିକ ସଂଖ୍ୟା ପାଇବ ଏବଂ ତୁମେ ଏହି କ୍ରମର ଚିତ୍ରିତ ଉପସ୍ଥାପନ କର। ଆମେ ଧରିନିଅ 15 ନେବାନି, ଆମେ ଧରିନିଅ ନେଇଯିବା ଏଠି 6 ନେଇଯିବା। 6କୁ 6ରେ ଗୁଣିବା, 6କୁ 6 ହେଲେ 36 ହେଲା। 36 ହେଲେ ଆମେ ଏଇଠି ଗୋଟେ ଦେଖିବା 15, ଏଇଠି ମିଶି ହେଲା 5, ଏଇଠି ହେଲା 6, ଏଠି 7 ମିଶାଅ। ନେକ୍ସଟ ଟାଇମ୍ 7 ମିଶିବ, 21 7 28, ନେକ୍ସଟ ଟାଇମ୍ 8 ମିଶିବ, 8 8 36 ହେଲା। ତାମାନେ ସେଇ ତିନି କୋଣୀୟ ସଂଖ୍ୟା ଆମେ ପାଇବା, ସେଇ ତ୍ରିକୋଣୀୟ ସଂଖ୍ୟା ଗୋଟେ ମିଳୁଛି ଆମକୁ ହେଲା। 36 ମିଳିବ, ସେଇ ତିନି କୋଣୀୟ ସଂଖ୍ୟା ଗୋଟେ ମିଳୁଛି। 36ଟା ଗୋଟେ ତ୍ରିକୋଣୀୟ ସଂଖ୍ୟା ହେଲା। ତୁମେ ଷଡ଼ଭୁଜାକାର ସଂଖ୍ୟା ଗୁଡ଼ିକୁ ଆଗକୁ ଯୋଗ କରିବା ଆରମ୍ଭ କଲେ 1 1 ମିଶାଣ 7 1 ମିଶାଣ 7 ମିଶାଣ 19 1 ମିଶାଣ 7 ମିଶାଣ 19 ମିଶାଣ 37 କ'ଣ ହେବ? ତୁମେ କେଉଁ କ୍ରମରେ ପାଇବ ଏବଂ ଏକ ଘନଚିତ୍ର ବ୍ୟବହାର କରି ଏହାକୁ ବ୍ୟବହାର କର। ଘନଚିତ୍ର ମାନେ ଷଡ଼ଭୁଜ ଆକାରର ସେ ହେଇଛି 1 ମିଶାଣ 7 ହେଲା। 1 ଦେଇଛି, 1 ମିଶାଣ 7 କାହିଁକି କରୁଛି ସେ ଦେଖ। 7 କାହିଁକି କରିବାର କାରଣଟା ମୁଁ ତୁମକୁ ବତେଇ ଦେବି ଦେଖ। ଏଇ ଆକାର ହେବାର ଅଛି ଷଡ଼ଭୁଜ ହେଲା। ଏଇଟା ହେଲା 1, ଏଇଟା ହେଲା 7, 7 ପରେ ଆସିବ 19, ଏଇଠି ଗୋଟେ ଆସିବ, ଏଇଠି ଗୋଟେ ଆସିବ, ଏଇଠି ଗୋଟେ ଆସିବ, ତାପରେ ଏଇଠି ଗୋଟେ ଆସିବ। ଦେଖ ଏଇଠି ଏଇ ଚିତ୍ରଟାକୁ ମୁଁ ଏଇଠି ଦେଖିବି, ଏଇଠି ଗୋଟେ ଦେଇଛି 7 ହେଲା ହେଲା। ତାପରେ ଆସିବ କେତୋଟି? 1 2 3 4 5 6 7 8 9 10 11 12 ମିଶାଣ 12 7 19, 1 ଆସିଲା, ତାପରେ 1 ମିଶାଣ 7 ଆସିଲା, ତାପରେ 1 ମିଶାଣ 7 ମିଶାଣ 19 ଆସିଲା ହେଲା। ତାପରେ 1 ମିଶାଣ 7 ମିଶାଣ 19 ମିଶାଣ 37 ଆସିଲା ହେଲା। 7 × 14 5 19 ଆସିଲା। ତାପରେ 1 ମିଶାଣ 7 ମିଶାଣ 19 ମିଶାଣ 37 ମିଶାଣ କେତେ ଆସିବ? 1 2 3 4 5 6 7 8 9 10 11 12 13 14 15 16 17 18 19 17 18 ହେଲା। 19 18 18 ମିଶାଇ ଦେଲେ, ଏଇ ଦୁଇଟାକୁ ମିଶାଇ ଦେଲେ 37 ହେଉଛି। ତାପରେ କେତେ ଆସିବ? ଏଇଠିକି ଚାଲ, ଏତିକି ଆସିବ, ଏ ସଂଖ୍ୟାଟା ଆସିବ ହେଲା। ନେକ୍ସଟକୁ ଯିବା। 8 ନମ୍ବର ସରିଲା। 9 ନମ୍ବର ସାରଣୀ 1ରେ ଥିବା କ୍ରମ ମାନଙ୍କରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ସଂରଚନା ସମ୍ପର୍କକୁ ବାହାର କର ବା ନିଜର ସଂରଚନା ତିଆରି କର। ସେଗୁଡ଼ିକ କାହିଁକି ଏପରି ହେଉଛି ତାହାକୁ ଚିତ୍ର ମାଧ୍ୟମରେ ବା ଅନ୍ୟ କୌଣସି ଉପାୟରେ ତୁମେ ବୁଝାଅ ହେଲା। କହିବା ଅର୍ଥ ଆକ୍ଚୁଆଲି ଏଇଆ ଯେ ଏଇଟା ଯେତିକି ରହିବ, ଏଇଠୁ ଏତିକି ସେତିକି ରହିବ, ଏଇଠୁ ସେତିକି ସେତିକି ରହିବ। ଏଇଠି କହିବାର ଉଦ୍ଦେଶ୍ୟ ହେଉଛି ଘନଚିତ୍ର ମାନେ ସମସ୍ତ ବାହୁ ଗୁଡ଼ିକ ସମାନ ରହିବ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ହେଲା।
ଯଦି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ତା ଭିତରେ ସଂରଚନାଯୁକ୍ତ ମାନେ ଯେତିକି ପଦାର୍ଥ ରହିବ ସମାନ ଭାଗରେ ରହିବ। ଦୈର୍ଘ୍ୟରେ ଯେତିକି ଜିନିଷ ରହିବ, ପ୍ରସ୍ଥରେ ମଧ୍ୟ ସେତିକି ଜିନିଷ ରହିବ, ଆଉ ଉଚ୍ଚତାରେ ବି ସେତିକି ଜିନିଷ ରହିବ। ସେ ଏଇ ଜିନିଷଟାକୁ ଏଠାରେ ପ୍ରମାଣ କରିବାକୁ ଚାହୁଁଛି ହେଲା। ଆକୃତିରେ ସଂରଚନା। ଆକୃତିରେ ସଂରଚନା କ'ଣ କରିବା ନା, ଗଣିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ମୌଳିକ ସଂରଚନା ଆକୃତି ଗୁଡ଼ିକର ଲକ୍ଷ୍ୟ କରାଯାଇଛି। ସେଥିରେ ସେହି ଆକୃତି ଗୁଡ଼ିକୁ ଏକମାତ୍ରିକ ବା ଦ୍ୱିମାତ୍ରିକ ବା ତ୍ରିମାତ୍ରିକ କରାଯାଇଛି। ଏଟାକୁ ଇଂଲିଶରେ କୁହାଯାଇଛି 1D 2D ବା 3D ବା 1 ଡାଇମେନସନ୍ 2 ଡାଇମେନସନ୍ ବା 3 ଡାଇମେନସନ୍ କିମ୍ବା ଏହିପରିକି ବହୁମାତ୍ରିକ ମଧ୍ୟ ଏଇଟା କୁହାଯାଇପାରୁଛି। ଗଣିତରେ ଯେଉଁ ବିଭାଗ ଆକୃତି ଗୁଡ଼ିକ ସଂରଚନା ସହିତ ସମ୍ପର୍କିତ ତାହାକୁ ଜ୍ୟାମିତି କୁହାଯାଏ। ଜ୍ୟାମିତି ମାନେ ଯେଉଁ 1D 2D ବା 3D ଯେଉଁ ଅଙ୍କ ଗୁଡ଼ିକ ଯେଉଁଥିରେ ନିୟୋଜିତ ଅଛି ସେଗୁଡ଼ାକୁ ଜ୍ୟାମିତି, ଗଣିତରେ ଜ୍ୟାମିତି କୁହାଯାଏ ହେଲା, ବା ଜିଓମେଟ୍ରି, GEOMENTRY ହେଲା, ଜିଓମେଟ୍ରି। ନେକ୍ସଟକୁ ଯିବା। ଆକୃତିମାନଙ୍କର କ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ଆକୃତି ସଂରଚନା ଯାହାକୁ ବ୍ୟବହାର କରି ଗାଣିତିକମାନେ କାର୍ଯ୍ୟ କରିଥାନ୍ତି। ଗଣିତରେ ପଢ଼ାଯାଉଥିବା କେତେକ ମୁଖ୍ୟ ଆକୃତି କ୍ରମ ସାରଣୀ 3ରେ ଦିଆଯାଇଛି ହେଲା। ଦେଖ ଏଠି ସରଳ ବାହୁ। ସରଳ ବାହୁ ମାନେ ଯେଉଁଟା ସର୍ଫେସ୍ରେ ନର୍ମାଲ୍ ଭାବେ ସେ ପଡ଼ି ରହୁଥିବ। ଏଇଟା ହେଲା ତ୍ରିଭୁଜ, ଏଇଟା ହେଲା ଚତୁର୍ଭୁଜ, ଏଇଟା ପଞ୍ଚଭୁଜ, ଏଇଟା ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ, ନଅଭୁଜ ବା ଦଶଭୁଜ ହେଲା। ସେମିତି ଏଇଟା ଗୋଟେ ସରଳ ରେଖା ଦେଇଛି, ଏଇଟା ଗୋଟେ ତ୍ରିଭୁଜ ଦେଇଛି, ଏଇଟା ଗୋଟେ ଦେଇଛି ଚତୁର୍ଭୁଜ ଦେଇଛି କିନ୍ତୁ ତା'ର କର୍ଣ୍ଣ ଦେଇଛି ହେଲା, ଏବଂ ଏଠାରେ ଗୋଟେ ଦେଇଛି ପଞ୍ଚଭୁଜ, ତା ଭିତରେ ପରସ୍ପର ବାହୁକୁ ସେ ଯୋଡ଼ିଛି। ଏଇଠି ଏମିତି ଗୋଟେ ଷଡ଼ଭୁଜ ଦେଇଛି, ଏମିତି ପରସ୍ପର ଯୋଡ଼ିଛି। ଠିକ୍ ସେମିତି ଏଇଠି ଗୋଟେ ଚତୁର୍ଭୁଜ ଦେଇଛି, ଏଇଠି ଗୋଟେ ଚତୁର୍ଭୁଜକୁ ପୁଣି ଥରେ ଏଟାକୁ ତା ଭିତର ବାହୁଟାକୁ ସମାନ ଭାବରେ ବିଭକ୍ତ କରିଛି, ଏଇଠି ବି ସମାନ ଭାବରେ ବିଭକ୍ତ କରିଛି, ଏଇଠି ବି ସମାନ ବିଭକ୍ତ କରିଛି, ଅନେକ ସେଇଠି ବିଭକ୍ତ କରିଛି। ତ୍ରିଭୁଜରେ ଏମିତି ସେମିତି କରିଛି ଏଇଠି ହେଲା, ଏବଂ ଏଇ ତ୍ରିଭୁଜକୁ ଧୀରେ ଧୀରେ ବଢ଼େଇକି ଏକ ତୁଷାର କଣା ରୂପକ ମାପ କରିଛି ହେଲା। ଆସ ବୁଝିବା ଏବଂ ବୁଲିକି ଦେଖିବା। ସାରଣୀ 3ରେ ପ୍ରତ୍ୟେକ କ୍ରମର ସଂରଚନା ଗୁଡ଼ିକ ଚିହ୍ନଟ କର। ଯେଉଁଟାକି କହିଲି ତୁମ ଖାତାରେ ସାରଣୀ 3ରେ ଦିଆଯାଇଥିବା ପ୍ରତ୍ୟେକ କ୍ରମକୁ ଚିତ୍ର ଅଙ୍କନ କର। ପ୍ରତ୍ୟେକ କ୍ରମର ପରିବର୍ତ୍ତନ ଆକୃତି ତୁମେ ଅଙ୍କନ କରିପାରିବ କି? ହଁ, କାହିଁ କରିପାରିବନି। ତେବେ ପ୍ରତ୍ୟେକ କ୍ରମ ପରବର୍ତ୍ତୀ ଆକୃତିଟି ତିଆରି ହେବା ପାଇଁ ନିୟମ ବା ସଂରଚନାକୁ ନିଜ ଭାଷାରେ ବର୍ଣ୍ଣନା କର ହେଲା। ବର୍ଣ୍ଣନା କରିବା ଅର୍ଥ ହେଉଛି ଏହା ଯେ ସମାନ ସମାନ ବାହୁ ଗୁଡ଼ିକକୁ ନେଇକି ତୁମେ ତ୍ରିଭୁଜ ତିଆରି କରିପାରିବ, ଚତୁର୍ଭୁଜ ତିଆରି କରିପାରିବ, ଏଠି ତୁଷାରକଣା ଯୁକ୍ତ ତ୍ରିଭୁଜ ତିଆରି କରିପାରିବ, ଏଠି ନଅଭୁଜ, ଦଶଭୁଜ, ଷଡ଼ଭୁଜ ତିଆରି କରିପାରିବ, ଯେଉଁଟାକି ତୁମ ପ୍ରତ୍ୟେକ ସମତଳ ଭୂମିରେ ସମାନ ଭାବରେ ପଡ଼ି ରହୁଥିବେ ହେଲା। ତାପରେ ଦେଇଛି ସଂଖ୍ୟାର କ୍ରମିକ ସମ୍ପର୍କ। ସଂଖ୍ୟାର କ୍ରମିକ ସମ୍ପର୍କଟା କ'ଣ? ପ୍ରାୟତଃ ଆକୃତି କ୍ରମଗୁଡ଼ିକ ଆଶ୍ଚର୍ଯ୍ୟଜନକ ଭାବରେ ସଂଖ୍ୟାଗୁଡ଼ିକ କ୍ରମିକ ସହିତ ସମ୍ପୃକ୍ତ ଥାନ୍ତି। ଏହିପରି ସମ୍ପର୍କ ଉଭୟ ଆକୃତିର କ୍ରମ ବା ସମ୍ପୃକ୍ତ ସଂଖ୍ୟା କ୍ରମକୁ ବୁଝିବାରେ ସହାୟକ ହୋଇଥାଏ। ଉଦାହରଣ, ସରଳ ବହୁଭୁଜର ଆକୃତି କ୍ରମର ସଂଖ୍ୟା ହେଉଛି 3ରୁ ଆରମ୍ଭ କରି ଗଣନ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଥାଏ, ଯେପରିକି 3, 4, 5, 6, 7, 8 ଅପ୍ ଟୁ 10 ବା ଏଇଟା ଇନଫିନିଟି ପର୍ଯ୍ୟନ୍ତ। ଇନଫିନିଟି ମାନେ ଅସୀମ ହେଲା। ସେଥିପାଇଁ ଏହି ଆକୃତି ଗୁଡ଼ିକୁ ଯଥାକ୍ରମେ ସରଳ ତ୍ରିଭୁଜ ବା ଚତୁର୍ଭୁଜ ବା ବର୍ଗଚିତ୍ର କହନ୍ତି, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ ଏମିତି ହେଇକି ଦଶଭୁଜ ପର୍ଯ୍ୟନ୍ତ ବ୍ୟାପିକି ରହିଛି। ଆହୁରି ମଧ୍ୟ ଆଗକୁ ଭୁଜ ହୋଇପାରିବ। ତୁମ ପାଠ ଅନୁସାରେ ସୀମିତ ରଖିକି ଏତିକି ଭୁଜ ପର୍ଯ୍ୟନ୍ତ ତୁମକୁ ଦର୍ଶାଯାଇଛି। ସରଳ ଶବ୍ଦଟି ସୂଚିତ କରେ ଯେ ଏହି ଆକୃତି ଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ। ସମାନ ବାହୁ ଗୁଡ଼ାକ ପରସ୍ପର ସବୁ ସମାନ ହେଲା, ଏବଂ ସମାନ କୋଣ ବିଶିଷ୍ଟ। ପରବର୍ତ୍ତୀ ଅଧ୍ୟାୟରେ ଆମେ କୋଣ ବିଷୟରେ ଅଧିକ ଆଲୋଚନା କରିବା। ଠିକ୍ ଅଛି, ଯାହାର ମନେ ରଖିଥାନ୍ତୁ, ମୁଁ କହିଦେଉଛି, ଯାହାର ବାହୁ ସବୁ ସମାନ ତାହାର କୋଣ ସବୁ ସମାନ ହେବ ହେଲା। ଏଇଟା ମନେ ରଖିଥାଅ ହେଲା। ଠିକ୍ ଅଛି, ଆସ ବୁଝି। ଭୁଜ ଆକୃତି କ୍ରମରେ ଥିବା ପ୍ରତ୍ୟେକ ଆକୃତିର ବାହୁ ସଂଖ୍ୟାକୁ ଗଣି ଲେଖ। ତୁମେ କେଉଁ ସଂଖ୍ୟା କ୍ରମ ପାଇବ? ସରଳ ବହୁଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିର କୋଣ ସଂଖ୍ୟାକୁ ଗଣି ଲେଖ। ତୁମେ ସମାନ ସଂଖ୍ୟା କ୍ରମର ହେଲା ସଂଖ୍ୟାକ୍ରମ ପାଇବ କି? ନିଶ୍ଚିତ ବାହୁ ହେଲେ ବି ହେଲା ସମାନ କୋଣ ଏବଂ ସମାନ ବାହୁ ମଧ୍ୟ ପାଇପାରିବା। ଏପରି କାହିଁକି ହେଉଛି?
ତୁମେ ବର୍ଣ୍ଣନା କରିପାରିବ କି? ହଁ, ନିଶ୍ଚିତ ବର୍ଣ୍ଣନା କରିପାରିବା, କାରଣ ସମାନ ବାହୁ ଯେଉଁଠି ରହୁଛି ସେଠି ସମାନ କୋଣ ହିଁ ହେବ ଯଦି ପରସ୍ପର ଗୋଟିଏ ବିନ୍ଦୁରେ ଅନ୍ୟ ବିନ୍ଦୁ ସହିତ ଯୋଡ଼ିକି ରହିବେ। ଯେମିତିକି ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଏଇଠି ଏଇଠି, ସପୋଜ୍ ତିନି ବାହୁ ସମାନ, ଏଇଠି ତିନି ବାହୁର ଯେଉଁ କୋଣଟା ସବୁ ଯାକ ସମାନ ରହିବ ହେଲା। ସମ୍ପୂର୍ଣ୍ଣ ଲେଖଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିର ରେଖା ସଂଖ୍ୟା କ'ଣ ତୁମେ କେଉଁ ସଂଖ୍ୟା କ୍ରମରେ ପାଇବ, ଏପରି କାହିଁକି ହେଉଛି ତୁମେ ବର୍ଣ୍ଣନା କର ହେଲା। ଠିକ୍ ଅଛି, ତୁମେ ଲେଖଚିତ୍ର ହିସାବରେ ଏହାକୁ ଲେଖିବ ଏବଂ ଲେଖିକି ଏଟାକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବ। ଯେମିତିକି କହିବ ଯାହାର ବାହୁ ଗୁଡ଼ିକ ସମାନ ତା'ର କୋଣ ଗୁଡ଼ିକ ସମାନ ହୋଇପାରିବ ହେଲା। ନେକ୍ସଟକୁ ଯିବା। ମୁଁ ଏଇ ପାଠ ପଢ଼ି ସାରିଲା ପରେ ଏହାର ଗୋଟେ ସମ୍ୟକ ଛୋଟିଆ ନୋଟ୍ କରିଛି, ଯେଉଁ ନୋଟ୍ଟା କି ତୁମ ବହୁତ ଇମ୍ପୋର୍ଟାଣ୍ଟ। ସେଇ ନୋଟ୍ଟାକୁ ବି ଲାଷ୍ଟକୁ ଆଲୋଚନା କରିଦେବି। ଯଦି କହିବ ମଧ୍ୟ ତା'ର PDF ବି ପ୍ରୋଭାଇଡ଼ କରିଦେବି ହେଲା। ତ ଆଗ ଦେଖିଦେବା ଏଇଟା, ତାପରେ ନେକ୍ସଟକୁ ଯିବା, ସେଇ ନୋଟ୍ କଥା ବିଚାର କରିବା ହେଲା। କ'ଣ ଦେଇଛି ଏଠି? ଅନେକ ଗୁଡ଼ିଏ ବର୍ଗଚିତ୍ରର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ବର୍ଗଚିତ୍ର ହୋଇପାରିବ? ସେ ଦେଇଛି ଅନେକ ଗୁଡ଼ିଏ ବର୍ଗଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ବର୍ଗଚିତ୍ର ହେବ, ଏହା କେଉଁ ସଂଖ୍ୟାର କ୍ରମକୁ ଦର୍ଶାଉଛି? ସପୋଜ୍ ଏଇଠି ଦେଖ, ଏଇଠିକି ଯାଏ ବର୍ଗଚିତ୍ର, ଏଇଠି 1, ତାପରେ ଆସିଲା 4, ତାପରେ ଆସିଲା 9, ତାପରେ ଆସିଲା 16, ତାପରେ ଆସିବ 25 ହେଲା, ତାପରେ ଆସିବ 36 ହେଲା। ଏଇ କ୍ରମରେ ଦର୍ଶାଇବ ହେଲା। ତୁମେ ବର୍ଣ୍ଣନା କରିପାରିବ କି? ନିଶ୍ଚିତ ବର୍ଣ୍ଣନା କରିପାରିବ। 1, 4 ହେଲା, 9, 16, 25 ତାପରେ 36 ଏଇ କ୍ରମରେ ଦର୍ଶାଇ ପାରିବା। ଅନେକ ଗୁଡ଼ିଏ ତ୍ରିଭୁଜ କ୍ରମରେ ଯଦି ରହିବ, କେତୋଟି ତ୍ରିଭୁଜ ଛୋଟ ତ୍ରିଭୁଜ ଅଛି, ଏହା କେଉଁ ସଂଖ୍ୟାର କ୍ରମରେ ଦର୍ଶାଉଛି, ଏପରି କାହିଁକି ହେଉଛି ତୁମେ ବର୍ଣ୍ଣନା କରିପାରିବ କି? ଠିକ୍ ସେମିତି ତ୍ରିଭୁଜ 1, 1, 2, 3, 4, 1, 2, 3, 4, 5, ଏଇଟା 5, ଏଇଟା ହେବ, ଭୁଲ କହିଲି। 1, 2, 3, 4 ହେଲା, ଏଇଠି ଗୋଟେ 5, 1, 2, 3, 4, 5, 6, 7, 8, 9, 10, ଅନେକ ଗୁଡ଼ିଏ ତ୍ରିଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ଛୋଟ ତ୍ରିଭୁଜ ହୋଇପାରିବ, ଏହା ଏକ କ୍ରମ ଦର୍ଶାଅ। ଏହା ବର୍ଣ୍ଣନା କରିପାରିବ କି? ନିଶ୍ଚିତ। ଏହା ଯେମିତିକି ଆମେ ବର୍ଗଚିତ୍ରର ବର୍ଣ୍ଣନା କଲେ ଏହା ତ୍ରିଭୁଜଟା ହେଉଛି ଠିକ୍ ସେମିତି 1, 4, 9, 16, 25 ଏଇଭଳି କ୍ରମରେ ସେ ତ୍ରିଭୁଜ ସୃଷ୍ଟି ହୋଇପାରିବ ହେଲା। ଯେଉଁଟାକି ଆମେ ଗୋଟେ ଚିତ୍ରିତ କରିକି ଦେଖାଉଛି। ଦେଖ ଏଠି 1, 4, 9 ଗଣିବା ଏମିତି 1, 1, 2, 3, 4, 5, 6, 7, 8 ଏଇଠି ହେଲା 9 ହେଲା, ଏଇଟା ଏମିତି 16, ଏଇଟା 25 ହେଲା। ଠିକ୍ ସେମିତି 5, 9ଟା କରିବା ଏଠି। ତୁଷାରକଣା କ୍ରମରେ ଗୋଟିଏ ଆକୃତିରୁ ପରବର୍ତ୍ତୀ ଆକୃତିକୁ ପାଇବା ପାଇଁ ହେଲେ ପ୍ରତ୍ୟେକ ରେଖାଖଣ୍ଡକୁ ଏକ ଦିଗରେ ଅବରୋଧ, ଉଠାଣି ବା ହମ୍ସ ଦ୍ୱାରା ବଦଳାଇ ଯାଇଥାଏ। ଯେହେତୁ ପରବର୍ତ୍ତୀ ଆକୃତିର ଏହାକୁ ଅଧିକରୁ ଅଧିକ କରାଯାଉଛି, ପରବର୍ତ୍ତୀ ଆକୃତି ଅତି କ୍ଷୁଦ୍ର ରେଖାଖଣ୍ଡ ଦ୍ୱାରା କ୍ଷୁଦ୍ରରୁ କ୍ଷୁଦ୍ରତର ହୋଇଥାଏ। ତେଣୁ ଏହି ତୁଷାରକଣା ଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିର କେତୋଟି ରେଖାଖଣ୍ଡ ଅଛି, ଏହାକୁ ଅନୁରୂପ ସଂଖ୍ୟାକ୍ରମିକ ଲେଖ। ଯେମିତିକି ଲେଖିଲା, ଏହାର ଉତ୍ତର ହେଉଛି 3, 12, 48 ଅର୍ଥାତ୍ 4ର ଘାତ, 4ର ଘାତର 3 ଗୁଣକୁ ଏପରି ଦର୍ଶାଯାଇଛି। ଯେମିତିକି ହେଲା 3, 0 ମନେ ରଖେ, 3 ଗୁଣନ 4ର 0, ଏଇଟା ସମାନ ହେବ 3 ଗୁଣନ 4ର 0 ମାନେ ଏଇଟା 1, 3, 4 କି 12, ତାପରେ 48, ତାପରେ 3 ଗୁଣନ 4ର କ୍ୟୁବ୍, 4 ଚଉକୁ 16 ଚଉକୁ 64, 64 ତିରିକି 3 ଚଉକୁ 12, 2 ରଖିଲେ ହେଲା 1 ହେଲା, 3 ଚଉକୁ 18, 1 19, 192। କ'ଣ
ଆମେ କ'ଣ ଶିଖିଲେ? ଏଠାରେ କହିଛି ଯେ ସଂରଚନା ଗୁଡ଼ିକୁ ବୁଝିବା ଓ ସେହି ସଂରଚନା ଗୁଡ଼ିକୁ କାହିଁକି ଅଛି ସେ ସବୁକୁ ବର୍ଣ୍ଣନାରେ ଗଣିତ ହିସାବରେ କରାଯାଇଥିବା ପ୍ରତ୍ୟେକ ସ୍ତରକୁ ନେଇକି ଆମେ ଅନୁଶୀଳନୀ ରୂପେ ମନେ ରଖିବା ବା ଏକ୍ସରସାଇଜ୍ କରିବା। ଗଣିତରେ ଥିବା ସବୁଠାରୁ ସାଧାରଣ ସଂରଚନାମାନଙ୍କ ମଧ୍ୟରେ ସଂଖ୍ୟାକ୍ରମ ଅନ୍ୟତମ ହେଲା। ଯେମିତିକି ସଂଖ୍ୟାକ୍ରମର କେତେକ ମୁଖ୍ୟ ଉଦାହରଣ ହେଉଛି ଗଣନ ସଂଖ୍ୟା, ଯେମିତିକି ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ବର୍ଗ ସଂଖ୍ୟା, ତ୍ରିକୋଣୀୟ ସଂଖ୍ୟା, ଘନ ସଂଖ୍ୟା ବା ବରାହ ସଂଖ୍ୟା ଏବଂ 2ର ଘାତକପୂର୍ଣ୍ଣ ସଂଖ୍ୟା। ବେଳେବେଳେ ସଂଖ୍ୟାକ୍ରମ ଗୁଡ଼ିକ ପରସ୍ପର ସହିତ ସୁନ୍ଦର ଓ ଚମତ୍କାର ଭାବରେ ସମ୍ପର୍କିତ ରହିଥାନ୍ତି। ଯେମିତିକି ଆମେ କରୁଛେ 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16। ଠିକ୍ ସେମିତି ପରସ୍ପର ଭିତରେ ସମସ୍ତେ ଯେମିତି ସଂଯମତା ବା ରକ୍ଷା କରିକି ଯେମିତି ଧୀରେ ଧୀରେ ସେ ବଢ଼ୁଛନ୍ତି, ଏହା ସେ କହୁଛି ଚମତ୍କାର ଭାବେ ସମ୍ପର୍କିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ 1 ଠାରୁ ଆରମ୍ଭ ହୋଇ ଅଯୁଗ୍ମ ସଂଖ୍ୟାର କ୍ରମର ଯୋଗଫଳ ବା ବର୍ଗଫଳର ସଂଖ୍ୟା ଯେମିତି ଆମେ ଆଗରୁ ପଢ଼ିଲେ ହେଲା। ଚିତ୍ର ବ୍ୟବହାର କରି ସଂଖ୍ୟାକ୍ରମକୁ ଦେଖାଇବା ଦ୍ୱାରା କ୍ରମ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ଏବଂ ସାହାଯ୍ୟ କରିବା। ଆକୃତି କ୍ରମ ଗୁଡ଼ିକ ହେଉଛି ଗଣିତର ଅନ୍ୟ ଏକ ପରିପ୍ରକାଶ ମୌଳିକ ସଂରଚନା ହେଲା। ମୌଳିକ ସଂରଚନା ମାନେ ସାଧାରଣ ସଂରଚନା। ଆକୃତି କ୍ରମ ଗୁଡ଼ିକର କେତେକ ମୁଖ୍ୟ ଉଦାହରଣ ହେଉଛି ସରଳ ବାହୁ ବା ସରଳ ବହୁଭୁଜ ଚିତ୍ର, ସମ୍ପୂର୍ଣ୍ଣ ଚିତ୍ରଲେଖ, ଅନେକ ଗୁଡ଼ିଏ ତ୍ରିଭୁଜ, ବର୍ଗ ଏବଂ ତୁଷାରକଣାର ଚିତ୍ର। ଆକୃତି କ୍ରମ ଗୁଡ଼ିକ ମଧ୍ୟ ସଂଖ୍ୟାକ୍ରମ ସହିତ ଅନେକ ଆକର୍ଷଣୀୟ ସମ୍ପର୍କ ସ୍ଥାପନ କରିଥାଏ ହେଲା। ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ ଗଣିତରେ ସଂରଚନା। ଗଣିତରେ ସଂରଚନାର ଗୋଟେ ଛୋଟିଆ ସମ୍ୟକ ନୋଟ୍ ମୁଁ କରିଛି। ଏଇ ନୋଟ୍ଟା ଯଦି ତୁମକୁ ବହୁତ କାମରେ ଲାଗିବ ତ ଟିକେ ଆଲୋଚନା କରିଦେବା ଏଥିରେ ହେଲା। ପ୍ରଥମ ବିଷୟ ଗଣିତରେ ସଂରଚନା ହେଲା। ଶ୍ରେଣୀର ନୂଆ ପାଠ୍ୟପୁସ୍ତକ 2026 ଗଣିତ ପ୍ରକାଶର ନୂଆ ସଂରଚନା। ପ୍ରଥମେ ଦେଇଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ଜାଣିଛ। ଏହା କେତୋଟି ପଦ ଏବଂ କେତୋଟି ପଦରେ ଗଠିତ ହୋଇଛି? 7ଟି ପଦରେ ଗଠିତ ହୋଇଛି ହେଲା। ଭାରତର ସମ୍ବିଧାନ ବିଷୟରେ ସମ୍ୟକ ସୂଚନା କିଛି ଦିଆଯାଇଛି। ଯେମିତି ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନା ପ୍ରଥମ ବିଷୟ କ'ଣ ଦିଆଯାଇଛି? ସେଥିରେ କ'ଣ ଦିଆଯାଇଛି? ଗଣିତର ସଂରଚନା ଅର୍ଥାତ୍ ଯାହା ବି ଆମ୍ଭ ଚାରିପାର୍ଶ୍ୱରେ ଦେଖୁଛେ ଓ ତାହାର ବିଷୟରେ ଆମେ କିଛି ଜାଣିବା ପାଇଁ କିପରି ଦେଖାଯାଉଛି, ତାହା କିପରି ଆମ ଦୈନନ୍ଦିନ ଜୀବନରେ ସାହାଯ୍ୟ କରୁଛି, ତାକୁ ଗଣନା କରିବା ଏବଂ ତା'ର ଏକ ଆକୃତି ବା ଆକାର ଦେବା, ଏହିସବୁ ଜିନିଷର ପରିଲକ୍ଷିତ ବ୍ୟବସ୍ଥାକୁ ସଂରଚନା କୁହାଯାଏ ହେଲା। ଗଣନ ସଂଖ୍ୟା ବା ସଂଖ୍ୟାର କ୍ରମ ସଂଖ୍ୟା। ସଂଖ୍ୟାର କ୍ରମକୁ ପ୍ରକାରଭେଦ କୁହାଯାଏ। ଯେମିତିକି ଏଠି ଦେଇଛି ଆକୃତିର ସଂରଚନା କହିଲେ କ'ଣ ବୁଝିବ? ଏଠି ଦେଖ, ଏଠି ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ତାପରେ ଦେଇଛି ଗୋଟେ ସରଳ ରେଖା ଦେଇଛି, ତାପରେ ଗୋଟେ ବର୍ଗ ଚିତ୍ର ଦେଇଛି, ତାପରେ ତ୍ରିଭୁଜ ଦେଇଛି, ଏକ ଆୟତକ୍ଷେତ୍ର ଚିତ୍ର ଦେଇଛି, ଦଶଭୁଜ କ୍ଷେତ୍ର ଗୋଟେ ଦେଇଛି ହେଲା। ତ ଏମିତି ଏକ ଆକୃତିର ବିଭିନ୍ନ ପ୍ରକାରର ରୂପ ବି ଆମେ ସେଥିରେ ଆମେ ପଢ଼ିଲେ। ଯେମିତିକି 1D, 2D, 3D। ଯେମିତିକି 1 ଡାଇମେନସନ୍, 3 ଡାଇମେନସନ୍, 2 ଡାଇମେନସନ୍ ବା 3 ଡାଇମେନସନ୍। 1 ଡାଇମେନସନ୍ ମାନେ ଗୋଟେ ସରଳ ରେଖାକୁ ଆମେ 1 ଡାଇମେନସନ୍ କହିବା। 2 ଡାଇମେନସନ୍ ମାନେ 2D ଚିତ୍ର, ଯେଉଁ ଯେମିତିକି ଜ୍ୟାମିତିର ପ୍ରତ୍ୟେକ ଜିନିଷ ଏଇ ସରଳ ରେଖା ଏବଂ ଏଇ ଜିନିଷ ସବୁ ଜଡ଼ିତ ଥାଏ ହେଲା। ଏହା ଥିଲା ତୁମର ଗୋଟେ ଛୋଟିଆ ନୋଟ୍ ଥିଲା। ତାପରେ ଦେଖିବା 6th କ୍ଲାସ୍ ମ୍ୟାଥମେଟିକ୍ସର ଦ୍ୱିତୀୟ ଅଧ୍ୟାୟର ନୋଟ୍ ଏଠି ମୁଁ ଗୋଟେ ବନେଇଛି। ଏହାକୁ ତୁମକୁ ପୁଣି ଥରେ ପ୍ରୋଭାଇଡ଼ କରିବି। ଆଗ ପ୍ରଥମ ଅଧ୍ୟାୟ ଯେହେତୁ ସରିଯାଉଛି, ଆମେ ପ୍ରଥମ ଅଧ୍ୟାୟ ପଢ଼ିସାରି ଦ୍ୱିତୀୟ ଅଧ୍ୟାୟକୁ ଯିବା। ତ ରଖିବା। ଜୟ ଜଗନ୍ନାଥ।